Hello and welcome back to OPSC OS Aspirant YouTube channel. ଏହି ଭିଡ଼ିଓରେ ଆମେ OPSC ପ୍ରିଲିମିନାରୀ ଏକ୍ଜାମ୍ 2025-2026 ଅଫିସିଆଲ ନୋଟିଫିକେସନ୍ ବିଷୟରେ ସବିଶେଷ ଆଲୋଚନା କରିବା। ବିଶେଷ କରି ଆସ୍ପିରାଣ୍ଟମାନଙ୍କ ମନରେ ଥିବା 5ଟି ମୁଖ୍ୟ ପ୍ରଶ୍ନର ଉତ୍ତର ଆଜି ଏହି ଭିଡ଼ିଓରେ ଆମେ ଆଲୋଚନା କରିବା। ଯାହା ହେଉଛି ଏକ୍ଜାମ୍ କେବେ ହେବ, ଏଡମିଟ୍ କାର୍ଡ଼ କେବେଠୁ ଡାଉନଲୋଡ଼ କରିପାରିବା, ଏକ୍ଜାମ୍ର ଟାଇମ୍ ଟେବୁଲ୍ କ'ଣ ରହିବ, ଏକ୍ଜାମ୍ର ସେଣ୍ଟର ଗୁଡ଼ିକ କେଉଁଠି ହୋଇପାରିବ, ଲାଷ୍ଟରେ PWD କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ କ'ଣ କ'ଣ ସୁବିଧା ରହିଛି ଚାଲନ୍ତୁ ଜାଣିନେବା। ଚାଲନ୍ତୁ ବିଳମ୍ବ ନ କରି ୱାନ୍ ବାଇ ୱାନ୍ ସମସ୍ତ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଗୁଡ଼ିକୁ ବୁଝିନେବା। ଦେଖନ୍ତୁ, ଓଡ଼ିଶା ସିଭିଲ୍ ସର୍ଭିସ୍ ପ୍ରିଲିମିନାରୀ ଏକ୍ଜାମିନେସନ୍ 2025ର ସିଡ୍ୟୁଲ୍ଡ ଡେଟ୍ ହେଉଛି ଜୁନ୍ 7, 2026 ସଣ୍ଡେ। OPSC ଏହି ପରୀକ୍ଷାକୁ ଓଡ଼ିଶାର 6ଟି ମୁଖ୍ୟ ଏକ୍ଜାମିନେସନ୍ ଜୋନ୍ସରେ ଆୟୋଜନ କରୁଛି, ଯଥା ଭୁବନେଶ୍ୱର, କଟକ, ବ୍ରହ୍ମପୁର, ବାଲେଶ୍ୱର, ସମ୍ବଲପୁର ଏବଂ ଜୟପୁରରେ ଆପଣମାନଙ୍କର ପରୀକ୍ଷା କେନ୍ଦ୍ର ରହିବ। ନିଜ ସୁବିଧା ଅନୁସାରେ ଆପଣ ଜୋନ୍ ଗୁଡ଼ିକୁ ଚେକ୍ କରିନିଅନ୍ତି, ଯାହା ଆପଣ ଅନଲାଇନ୍ ଫର୍ମ ଫିଲ୍ଅପ୍ କଲା ସମୟରେ ଚୁଜ୍ କରିଥିଲେ ଏବଂ ଏକ୍ଜାମିନେସନ୍ ସେଣ୍ଟର ଗୁଡ଼ିକୁ ଆଟଲିଷ୍ଟ ଥରେ ଗୁଗଲ ମ୍ୟାପ୍ରେ ଚେକ୍ କରିନିଅନ୍ତୁ। ପିଲାମାନେ ଦେଖନ୍ତୁ, ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସେସନ୍ସ ଟାଇମିଂ ବା ଏକ୍ଜାମ୍ ଗୁଡ଼ିକର ଟାଇମିଂ। ପ୍ରିଲିମିନାରୀ ପରୀକ୍ଷା 2ଟି ସିଟିଂରେ ହେବ। ପେପର 1 ଯାହାକି ଜେନେରାଲ ଷ୍ଟଡିଜ୍, ଏଥିରେ 100ଟି MCQ ରହିବ। ପରୀକ୍ଷା ସମୟଟି ହେଉଛି 10 ରୁ 12। ଏହାର ସବଜେକ୍ଟ କୋଡ୍ ରହିବ 01। ପେପର 1 ପରେ ଜେନେରାଲ ଷ୍ଟଡିଜ୍ ପେପର 2 ଆସିବ, ଯାହାକୁ ଆମେ CSET ମଧ୍ୟ କହିଥାଉ। ଏଥିରେ 80ଟି MCQs ରହିବ। ପରୀକ୍ଷାର ସମୟ ହେଉଛି 1:30 ରୁ 3:30 ପର୍ଯ୍ୟନ୍ତ। ଏହାର ସବଜେକ୍ଟ କୋଡ୍ଟି ରହିବ 02। ମନେ ରଖନ୍ତୁ, 2ଟି ଯାକ ପେପର ଅବଜେକ୍ଟିଭ ଟାଇପ୍ ବା MCQ ଫର୍ମାଟ୍ରେ ହିଁ ରହିବ। ଚାଲନ୍ତୁ ଜାଣିନେବା ପ୍ରୋଭିଜନ୍ସ ଫର୍ PWD କ୍ୟାଣ୍ଡିଡେଟ୍ସ। OPSC ପକ୍ଷରୁ PWD ବା ପର୍ସନ୍ସ ୱିଥ୍ ଡିସାବିଲିଟିଜ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ କିଛି ସ୍ୱତନ୍ତ୍ର ସୁବିଧା ଦିଆଯାଇଛି। ସେମାନଙ୍କୁ ପ୍ରତି ସେସନରେ 40 ମିନିଟ୍ ଏଡିସନାଲ ଟାଇମ୍ ବା କମ୍ପେନସେଟୋରୀ ଟାଇମ୍ ମିଳିବ। ସେମାନଙ୍କ ପାଇଁ ମର୍ଣ୍ଣିଂ ସେସନରେ 10ଟା ରୁ 12:40 ପର୍ଯ୍ୟନ୍ତ ଓ ଆଫ୍ଟରନୁନ୍ ସେସନରେ 1:30 ରୁ 4:10 PM ପର୍ଯ୍ୟନ୍ତ ରହିବ। ଅର୍ଥାତ୍ ଉଭୟ ସେସନରେ 40 ମିନିଟ୍ ଏକ୍ସଟ୍ରା ମିଳିବ ସେମାନଙ୍କୁ। ନେକ୍ସଟ ପଏଣ୍ଟ ଇଜ୍ ଏଡମିଟ୍ କାର୍ଡ଼ ଆଣ୍ଡ ଅଫିସିଆଲ ଡକୁମେଣ୍ଟସ୍। ଆପଣମାନେ ନିଜର ଏଡମିସନ୍ ସାର୍ଟିଫିକେଟ୍ ଏବଂ ଇନଷ୍ଟ୍ରକ୍ସନ୍ ଟୁ କ୍ୟାଣ୍ଡିଡେଟ୍କୁ OPSCର ଅଫିସିଆଲ ୱେବସାଇଟ୍ www.opsc.gov.in ରୁ ଡାଉନଲୋଡ୍ କରିପାରିବେ। ଏହା ମେ 30, 2026ରୁ ଉପଲବ୍ଧ ହେବ ବା ଆଭେଲେବଲ୍ ହେବ। ମନେ ରଖନ୍ତୁ, କୌଣସି ବି ପରିସ୍ଥିତିରେ ପୋଷ୍ଟ ମାଧ୍ୟମରେ ଏଡମିଟ୍ କାର୍ଡ଼ ପଠାଯିବ ନାହିଁ। ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ ହିଁ ଡାଉନଲୋଡ୍ କରିବାକୁ ପଡ଼ିବ। ଶେଷରେ ଆପଣମାନଙ୍କ ପାଇଁ କିଛି ଜରୁରୀ ପରାମର୍ଶ। ପ୍ରଥମେ ନିଜର ଏକ୍ଜାମ୍ ଜୋନ୍ ଏବଂ ସବଜେକ୍ଟ କୋଡ୍କୁ ଭଲ ଭାବରେ ଭେରିଫାଏ କରନ୍ତୁ। ମେ 30 ପରେ ଏଡମିସନ୍ ସାର୍ଟିଫିକେଟ୍ର ଏକ ପ୍ରିଣ୍ଟ ଆଉଟ୍ କପି ନିଶ୍ଚିତ ଭାବରେ କରିନିଅନ୍ତୁ। ପରୀକ୍ଷା ଦିନ କୌଣସି ଅସୁବିଧାରୁ ବଞ୍ଚିବା ପାଇଁ OPSC ଦେଇଥିବା ସମସ୍ତ ଗାଇଡଲାଇନ୍କୁ ଭଲ ଭାବରେ ପଢ଼ନ୍ତୁ। ଆଶା କରୁଛି ଏହି ତଥ୍ୟ ଆପଣମାନଙ୍କ ପାଇଁ ସହାୟକ ହୋଇଥିବ। ଆଗକୁ ଏମିତି OPSC ଅପଡେଟ୍ ପାଇଁ OPSC OS ଆସ୍ପିରାଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ। ଅଲ୍ ଦ ବେଷ୍ଟ।